ଆଜି ହେଉଛି ଭାରତବର୍ଷ ପାଇଁ ଏକ ଐତିହାସିକ ଦିନ। ସବୁଠୁ ବଡ଼ ମହାମାରୀ କରୋନା ବିରୁଦ୍ଧରେ ଆଜି ଭାରତର ଜୟଯାତ୍ରା ଆରମ୍ଭ ହେଲା ଏବଂ ନରେନ୍ଦ୍ର ମୋଦିଙ୍କର ଚେଷ୍ଟାରେ ଆଜି ସାରା ଦେଶରେ ଟୀକାକରଣ କରାଯାଉଛି। ଏଥିରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ ଟୀକା ଦିଆଯିବ ଏବଂ ଯେହେତୁ ସେମାନେ ତାଙ୍କର ଜୀବନକୁ ବିପଦପୂର୍ଣ୍ଣ କରିକିରି ସେମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି। ଏବେ ମଧ୍ୟ କରୋନା ଦେଶରୁ ପୁରା ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇନି, ତେଣୁ ଆମେ ଏବେ ଟୀକାକରଣ କାର୍ଯ୍ୟକ୍ରମ ଆମର ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଏଠି ଆଜି ରାଉରକେଲାରେ ମଧ୍ୟ ସେହି ପରିପ୍ରେକ୍ଷୀରେ ଆରମ୍ଭ ହୋଇଛି। ରାଉରକେଲାରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଏବଂ ଏଇଟା ସବୁଠୁ ବଡ଼ ଶ୍ରେୟ ନରେନ୍ଦ୍ର ମୋଦିଙ୍କର ଭାରତ ସରକାରଙ୍କର, ଏଇଥିପାଇଁ ଯେ ଆଜି ସାରା ବିଶ୍ୱ 5,000 ଟଙ୍କା ପଡ଼ୁଛି ଆମେରିକାରେ, ବ୍ରିଟେନରେ ପଡ଼ୁଛି 3,000 ଟଙ୍କା ଏବଂ ଭାରତବର୍ଷ ଭଳି ଏକ ଜନବହୁଳ ଦେଶ 130 କୋଟି ଲୋକଙ୍କୁ ମାଗଣା ଟୀକା ଦିଆଯିବ। ଏଇଟା ମାନେ ଏ ପଦକ୍ଷେପ ବିଷୟରେ ଚିନ୍ତା କଲେ ମାନେ ଆଶ୍ଚର୍ଯ୍ୟ ଲାଗିବ କେମିତି ଏଇଟା ହେଲା, ଏତେ ଲୋକଙ୍କୁ ମାଗଣା ଟୀକା ଦେବାଟା। ମୋଦିଜୀଙ୍କ ସାହସକୁ ନିଶ୍ଚିତ ଭାବରେ ତାରିଫ କରିବା ପଡ଼ିବ ଏବଂ ଏଥିରେ ଆମେ ନିଜେ ତାଙ୍କର କାର୍ଯ୍ୟକ୍ରମ ପାଇଁ ଆମେ ଗର୍ବାନ୍ୱିତ ଏବଂ ଆଜି ଆମ ପାର୍ଟି ଆଉ ଆମେ ସମସ୍ତଙ୍କ ଆଡ଼ୁ ଆମ ରାଉରକେଲାବାସୀଙ୍କ ଆଡ଼ୁ ସ୍ୱାସ୍ଥ୍ୟକର୍ମୀ ଏବଂ ଯେତେ ଆମର କରୋନା ୱାରିୟର ସମସ୍ତଙ୍କ ଆଡ଼ୁ ନରେନ୍ଦ୍ର ମୋଦିକି ଆଜି ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲ କମିଶନର, ଆମର ଡାଇରେକ୍ଟର, ସମସ୍ତେ ତା ପାଇଁ ପ୍ରସ୍ତୁତି ନେଇଛନ୍ତି ଏବଂ ପ୍ରସ୍ତୁତି ପ୍ରତିରେ ଯାହା ନିୟମ ରହିଛି ସେ ନିୟମ ଅନୁସାରେ ପ୍ରତ୍ୟେକ ଦିନ 100 ଜଣ ଆପଣଙ୍କର ଟୀକା ନେବେ ଏବଂ ତାକୁ ସରକାରୀ ନୀତି ନିୟମ ଅନୁସାରେ ଯେଉଁମାନେ ଟୀକା ନେବା କଥା ଏବଂ ସବୁଜ ସୌଭାଗ୍ୟର କଥା କେବଳ ଏଠି ନୁହେଁ, ଆପଣଙ୍କ ରୁରାଲ ଏରିଆ ବୀରମିତ୍ରପୁର ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରତ୍ୟେକ ଦିନ 100 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି ସେ କାର୍ଯ୍ୟକ୍ରମ ଚାଲୁ ରହିବ। ବହୁତ ହି ଭଲ ଲାଗୁଛି, 9-10 ମାସ ହେଲା କରୋନା ରୋଗରେ ପୀଡ଼ିତ ଲୋକମାନଙ୍କୁ ଆମେ ସେବା ବି ଦେଉଥିଲୁ, ଦେଖୁଥିଲୁ, ତାଙ୍କ କଷ୍ଟ ବି ଦେଖୁଥିଲୁ, ସବୁ ପ୍ରକାର ଅନୁଭବ ଅଛି। ଯାହା ହଉ 9-10 ମାସ ଭିତରେ ଆମେ ନିଜକୁ ପ୍ରୋଟେକ୍ଟ କରିକି ବି ରଖିଥିଲୁ ଆଉ ରାଉରକେଲାରେ ପ୍ରଥମ ଭ୍ୟାକ୍ସିନ୍ ନେବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ସୁଦ୍ଧା 10 ମିନିଟ୍ ଉପରେ ହୋଇଗଲାଣି, 15 ମିନିଟ୍ ହୋଇଗଲାଣି, କୌଣସି ପାର୍ଶ୍ୱ ପ୍ରତିକ୍ରିୟାର ଲକ୍ଷଣ ନାହିଁ, ଆଇ ଆମ୍ ଫିଲିଂ ଓକେ। ହଁ ନିଶ୍ଚୟ ନିଶ୍ଚୟ, ପ୍ରଥମ ଟୀକା ନେବା ବେଳର ଯେଉଁ ଅନୁଭୂତି ସେଇଟା ନିଶ୍ଚୟ ଉତ୍ସାହପୂର୍ଣ୍ଣ। ଆମ ସବୁ ହସ୍ପିଟାଲ ଷ୍ଟାଫ୍ ମାନେ ମଧ୍ୟ ସମସ୍ତେ ଭଲରେ ଅଛନ୍ତି, ନେଇସାରିକରି ଖୁସିରେ ଏଭ୍ରିବଡି ଇଜ୍ ଏନ୍ଜୟ। ଏକଦମ୍ ସମସ୍ତଙ୍କୁ ଆମେ ଉପଦେଶ ଦେବୁ, ଯେତେବେଳେ ସରକାର ତାଙ୍କୁ ଡାକିବ ସେମାନେ ଟୀକା ନେବା ପାଇଁ ଆସନ୍ତୁ, ଡରିବାର କିଛି କାରଣ ନାହିଁ।